ଜୀବନରେ ଏମିତି ବହୁତ ଥର ହୋଇଥାଏ, ଯେବେ ଆପଣଙ୍କର ପାଖାପାଖି ଲୋକ ଆଉ ସାଙ୍ଗସାଥିମାନେ ଆଗେ ବଢ଼ି ଚାଲନ୍ତି ଆଉ ସଫଳତା ପାଇଥାନ୍ତି, କିନ୍ତୁ ଆପଣ କିଛି କରିପାରୁନାହାନ୍ତି। ଆପଣ ଆଗେ ବଢ଼ି ପାରୁନାହାନ୍ତି, ଜୀବନରେ ସେଇଠି ହିଁ ଅଟକି ଯାଇଛନ୍ତି। ସେବେ ଆପଣଙ୍କ ଦିମାଗରେ ଡାଉଟ୍ ଆସିଥାଏ କି ମୁଁ ଏମିତି କ'ଣ ଭୁଲ କରୁଛି କି ମୁଁ ଆଗେ ବଢ଼ିପାରୁନାହିଁ, ମୁଁ ସଫଳତା ପାଇପାରୁନାହିଁ? ଯେମିତି ଆପଣଙ୍କର ସାଙ୍ଗର ଏକ୍ଜାମରେ ସିଲେକ୍ସନ୍ ହୋଇଗଲା ଆଉ ତୁମର ସିଲେକ୍ସନ୍ ହୋଇପାରିଲା ନାହିଁ। ସାଙ୍ଗର ଜବ୍ ହୋଇଗଲା ଆଉ ତୁମର ଜବ୍ ହୋଇପାରିଲା ନାହିଁ। ଆପଣଙ୍କ ସାଙ୍ଗ ମଧ୍ୟରୁ କିଏ ଫରେନ୍ ଯାଉଛି ତ ଆଉ କିଏ ବାପାଙ୍କ ବିଜନେସ୍ ସମ୍ଭାଳୁଛି। ସମସ୍ତେ ଜୀବନରେ ଆଗେ ବଢ଼ିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ କିଛି କରିପାରୁନାହାନ୍ତି। ସେହି ଟାଇମ୍ରେ ନିଜ ଭିତରୁ ବାହାରେ କି ମୁଁ ଜୀବନରେ କିଛି କରିପାରୁନାହିଁ। ଯଦି ଆପଣଙ୍କ ଜୀବନରେ ଏମିତି ହୋଇଛି, ଆପଣ ଏହି କାହାଣୀଟିକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ଜଣେ ବ୍ୟକ୍ତି ଥିଲା। ତାହାର ସବୁ ସାଙ୍ଗମାନେ ଆଗେ ବଢ଼ୁଥିଲେ ଆଉ ସଫଳତା ମଧ୍ୟ ପାଉଥିଲେ, କିନ୍ତୁ ସେହି ବ୍ୟକ୍ତିର କିଛି ହୋଇପାରୁନଥିଲା। ସେହି ବ୍ୟକ୍ତି ଟ୍ରାଏ କରୁଥିଲା, କିନ୍ତୁ କିଛି ସଫଳ ହୋଇପାରୁନଥିଲା। ସେହି ବ୍ୟକ୍ତି ଚିନ୍ତା କଲା କି ମୁଁ ସବୁ କିଛି ଛାଡ଼ି ବହୁତ ଦୂରକୁ ପଳାଇଯିବି। ଗୋଟେ ଦିନ ସେ ତାହାର ଘର ଛାଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ଚାଲି ଚାଲି ଯେତେବେଳେ ସେ ଥକି ପଡ଼ିଲା, ସେତେବେଳେ ଗୋଟେ ଜାଗାରେ ବସି ପଡ଼ିଲା। ସେ ନିଜେ ନିଜେ କଥା ହେବାରେ ଲାଗିଲା। ସେ କହିଲା, "ହେ ଭଗବାନ, ମୁଁ ଏମିତି କ'ଣ ଭୁଲ କରୁଛି କି ମୁଁ ଆଗେ ବଢ଼ିପାରୁନାହିଁ, ମୁଁ ସଫଳ ହୋଇପାରୁନାହିଁ, ମୁଁ ନିରାଶ ହୋଇପଡ଼ୁଛି?" ସେହି ସମୟରେ ଜଣେ ବୃଦ୍ଧ ଲୋକଟି ତାଙ୍କ ପାଖକୁ ଆସି କହିଲା, "ତୁମେ ଭିତରୁ ବହୁତ ନିରାଶ ଲାଗୁଛ। ତୁମେ ତୁମର ପାଖାପାଖି ଦେଖୁନ, କିଏ ଜାଣେ ତୁମକୁ ତୁମର ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ, ଯେଉଁଥିପାଇଁ ତୁମେ ନିରାଶ ହୋଇଛ।" ତାପରେ ସେହି ବ୍ୟକ୍ତି ପାଖାପାଖି ଦେଖିଲା, ଗୋଟିଏ କଦଳୀ ଗଛରେ କଦଳୀ ପୁରା ଭର୍ତ୍ତି ଓ ଅନ୍ୟପଟେ ନଡ଼ିଆ ଗଛ ବାହାରୁଛି। ତାପରେ ବୃଦ୍ଧ ଲୋକଟି କହିଲା, "ମୁଁ ଏହି ଦୁଇଟି ଗଛକୁ ଏକା ସାଙ୍ଗରେ ଲଗାଇଛି। ଆପଣ ଜାଣିଥିବେ କଦଳୀ ଗଛ କେତେ ହାଲକା ଓ ନଡ଼ିଆ ଗଛ କେତେ ଷ୍ଟ୍ରଙ୍ଗ।" ଏଠାରୁ ସେହି ବ୍ୟକ୍ତି ବୁଝିଗଲା ଯେ ସଫଳତା ପାଇବାକୁ ହେଲେ ଏତେ ଜଲ୍ଦି ମିଳେ ନାହିଁ। ବହୁତ ବଡ଼ ସଫଳତା ପାଇବା ପାଇଁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କିଏ ଜାଣେ, ଭଗବାନ ଆପଣଙ୍କ ପାଇଁ ବହୁତ ବଡ଼ ସଫଳତା ରଖିଥିବେ ଆଉ ଆପଣଙ୍କର ପରୀକ୍ଷା ନେଉଥିବେ। ଗୋଟେ ଦିନ ଆସିବ, ଆପଣ ପୁରା ମଜବୁତ ହୋଇଯାଇଥିବେ ସଫଳତା ପାଇବା ପାଇଁ। ଏମିତି ଗୋଟେ ଦିନ ଆସିବ, ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଜୀବନରେ କେବେ ନିରାଶ ହୁଅ ନାହିଁ।